ଖାଲି ବାସ୍ନା ମହ ମହ ହେଉଛି ବାହାରକୁ। କ'ଣ କରୁଛ କି? ଦହି, ଦହି କଡ଼ି। ଦହି କଡ଼ି। ଆଚ୍ଛା, ସିଝା ହେଇକି ଥୁଆ ହେଇଛି ନା? ଏଠି ଛୁଙ୍କ ଚାଲିଛି ଦହି କଡ଼ି ପାଇଁ, ସେଇଥିପାଇଁ ବାସ୍ନା ପୁରା କମ୍ପୁଛି ବାହାରକୁ। ଆଉ କେତେ ବାସ୍ନା ତମେ କରୁଛ! କି କି ବାସ୍ନାରେ ମୁଁ ଆଉ ରହିପାରିଲିନି, ଆସିଲି। ମୁଁ କି ଦେଖିବା କ'ଣ ଗୋଟେ କରୁଛନ୍ତି, ଏତେ ବାସ୍ନା ହେଉଛି। କ'ଣ ହବ ତାପରେ? ଖାଲି ପାମ୍ପଡ଼ଟା ଛଣା। ତମ ଗ୍ୟାସ୍ ଲିଭିଗଲା, ତାକୁ ଜଳେଇ ଦିଅ। ଗ୍ୟାସ୍ ହିଁ ବାସ୍ନାକୁ ଲିଭି ଯାଉଛି। ଆଉ କ'ଣ କରାହବ? ପାମ୍ପଡ଼ ଛଣା ହବ। ହଁ। ଆଉ କ'ଣ ହବ ଆଉ? ସବୁ ସଇଲାଣି? ଆମ୍ବ ଅଛି, ଆମ୍ବ। ଆମ୍ବ କଟା ହବ ଖାଲି। ଆଉ ଓହୋ, ମୁଁ ଛୁଙ୍କ ଲଗେଇ, ବାବା! ଏମିତି ପକେଇଲେ ବାସ୍ନାଟା ସେ ଭିତରେ ରହିବ। ରହିବ, ବାସ୍ନା ରଖ। ଆଉ ମୋ ବୋଉ ତ ଗୋଟେ ଡେକ୍ଚି ରଖିଛି। ଆଲୋ ବୋଉ, ଏଇ ଡେକ୍ଚିକି ଫୋପାଡ଼ି ପୁରା ଫୋପାଡ଼ି ଦେବି କହ। ସାମ୍ପୁଲ ଗୋଟେ ଡେକ୍ଚି ରଖିଛି। ଆଉ କୋଉ ବର୍ଷର ଏଇ ଡେକ୍ଚି? ଏ ଡେକ୍ଚିଟାକୁ ଏ 40 ବର୍ଷ କି 45 ବର୍ଷ ଡେକ୍ଚିଟା ଗୋଟେ ସନ୍ତକ ରଖିଛି ତା ଶାଶୁର। ଗୋଟେ ଡେକ୍ଚି ରଖିଛି। ତୋ ଡେକ୍ଚି ଆଜି ଫୋପାଡ଼ି ଦେବି ବୋଉ, ଫୋପାଡ଼ି ଦେବି। ମୁଁ ପରା ଦେଖିଛି, ନେଇନଥିଲି ବୋଲି ଆମ ପୁଅ ବି ତ ଶାଶୁ କହିଲେ, ଗୋଟିଏ ଡେକ୍ଚିରେ ଦିଏ ତ ମା ଗୋଟେ ଡେକ୍ଚି ଦେଲାନି। ମୁଁ କହିଲି, ହଁ ଯେ, ତୋ ତ ଏତେ ବାସନ ତୋତେ ପାଉନି, ଏଇ ଡେକ୍ଚିଟା କଣ ପାଇଁ ରଖିଛୁ ମତେ କହିଲୁ ଟିକେ ଆଗ ତୁ। ମୋ ଝିଅର